ବାରିପଦା ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘ ଦିନ ଧରି ଚରରେ ଚାଳାଣ ହେଉଥିବା ମଦ ବେପାରର ହୋଇଛି ପର୍ଦ୍ଦାଫାସ। ତେବେ ଆଜି କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଏକ ଟାଟା ଏସି ଗାଡ଼ିରେ ମଦ ଚାଳାଣ ହେଉଥିବା ବେଳେ ସହରସ୍ଥିତ ଟାଙ୍କିସାହି ରାସ୍ତାରୁ ଗାଡ଼ିଟିକୁ ଅଟକ ରଖିଥିଲା। ତେବେ ଜଣେ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଧରାପଡ଼ିଥିବା ଯୁବକ ଜଣକ ହେଉଛି କୁଚେଇ ଅଞ୍ଚଳର ସଞ୍ଜିତ ବେହେରା। ତା ନିକଟରୁ ପାଖାପାଖି 52 ଲିଟର ନକଲି ଦେଶୀ ମଦ ଏବଂ ଟାଟା ଏସି ଜବତ କରିଛି ଅବକାରୀ ବିଭାଗ। ମିଳୁଥିବା ସୂଚନା ଅନୁଯାୟୀ ଏହି ବେପାରୀ ଜଣକ ବିଭିନ୍ନ ହୋଟେଲରୁ ପୁରୁଣା ମଦ ବୋତଲ ସଂଗ୍ରହ କରି ସେଥିରେ ସ୍ପିରିଟ୍ ଓ ଅନ୍ୟାନ୍ୟ କେମିକାଲ ମିଶାଇ ନକଲି ମଦ ତିଆରି କରି ଶସ୍ତାରେ ବିଭିନ୍ନ ଢାବାଗୁଡ଼ିକରେ ଏହାକୁ ବିକ୍ରି କରୁଥିଲା। ତେବେ ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଗିରଫ ଯୁବକକୁ ଆସନ୍ତାକାଲି କୋର୍ଟ ଚଳାଣ ହେବାର ସୂଚନା ମିଳୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।